ଜଙ୍ଗଲରେ ବର୍ଷା ଦିନର ଆରମ୍ଭ ହୋଇଯାଇଥିଲା। କୋଉ ପକ୍ଷୀ ବର୍ଷାରେ ବାହାରକୁ ବାହାରି ପାରୁନଥିଲେ, ଆଉ କୋଉ ପକ୍ଷୀ ନିଜ ଘର ଭିତରେ ରହି ବର୍ଷା ଦିନର ମଜା ନେଉଥିଲେ, ଆଉ କୋଉ ପକ୍ଷୀ ଏଇ ବର୍ଷା ଦିନ ପାଇଁ ବହୁତ ଚିନ୍ତାରେ ମଧ୍ୟ ରହୁଥିଲେ। ଏମିତିରେ ଗୋଟେ ଚଢ଼େଇର ପରିବାର ସେ ବଡ଼ ଗଛର ଡାଳରେ ବହୁତ ଚିନ୍ତାରେ ରହୁଥିଲେ। ସେଇ ଚଢ଼େଇର ପରିବାର ସେ ବଡ଼ ଗଛରେ ବହୁତ ଦିନ ଧରି ରହି ଆସୁଥିଲେ। ଯେବେଠାରୁ ସେଇ ଚଢ଼େଇର ପରିବାରରେ ଗୋଟେ ଛୋଟ ପୁଅଟେ ଆସିଲାଣି, ସେବେଠାରୁ ସେମାନେ ବହୁତ ଖୁସିରେ ରହୁଥିଲେ। ହେଲେ ଆଜିର ଏ ବର୍ଷା ଦିନରେ ସେମାନେ ବହୁତ ଚିନ୍ତାରେ ସେଠି ବସିଥିଲେ। ଲେଲେ ବାପା, ହେଇ ଦେଖ, ବର୍ଷା କେତେ ଜୋର ହଉଛି। ମୋ ପୁଅ ପୁରା ଓଦା ହେଇଗଲାଣି। ମୋ ପୁଅ ଏବେ ଛୋଟ ଅଛି। ଯଦି ଏମିତି ବର୍ଷାରେ ସେ ଓଦା ହେଲା, ତାକୁ ତ ବହୁତ ଥଣ୍ଡା ହେଇଯିବ। ହଁ ଟିକି, ମୁଁ ଦେଖିପାରୁଛି। এই ଗଛର ପତ୍ର ତ ବହୁତ ଛୋଟ ଛୋଟ। ମୁଁ କେବେଠାରୁ ଭାବୁଥିଲି ଆଉ କୋଉ ବଡ଼ ଗଛରେ ଯାଇ ଗୋଟେ ଭଲ ମଜବୁତ କାଠରେ ତିଆରି ଘର ତିଆରି କରିଥାନ୍ତି, ହେଲେ ମୁଁ କରିପାରିଲିନି। ଶୁଣ ଲୁଲୁ ବାପା, ଯେତେବେଳେ ବର୍ଷା ଛାଡ଼ିଯିବ ସାଙ୍ଗେ ସାଙ୍ଗେ ଆମେ ଆମ ଘର ତିଆରି କାମରେ ଲାଗିଯିବା। ଆଗରୁ ତ ଆମେ ଏକା ରହୁଥିଲେ, ଯେମିତି ସେମିତି ଚଳି ଯାଉଥିଲେ। ହେଲେ ଏବେ ତ ଆମର ଗୋଟେ ଛୋଟ ଛୁଆଟେ ହେଲାଣି, ତା ପାଇଁ ଯାହା ବି ହେଲେ ଘର ଖଣ୍ଡେ କରିବାକୁ ପଡ଼ିବ। ଆଉ ମୁଁ ମୋ ପୁଅକୁ ଏମିତି ବର୍ଷାରେ ଓଦା ହେଉଥିବାର ମୁଁ ଜମା ଦେଖିପାରିବିନି। ସେତିକିବେଳେ ବାଦଲ ଜୋରେ ଗର୍ଜିଲା ଆଉ ବର୍ଷା ବହୁତ ଜୋରେ ହେଲା। ସେ ବର୍ଷା ପାଣି ଗଛ ଉପରେ ପଡ଼ି ଗଛର ପାଣି ଟିକି ଚଢ଼େଇ ବସା ଉପରେ ପଡୁଥିଲା, ଆଉ ତା ପୁଅ ଓଦା ହଉଥିଲା। ଶୁଣ ଟିକି, ମୁଁ ସେ ଗଛ ଡାଳ ଉପରେ ବସି ମୋ ନିଜ ପଙ୍ଖ ମେଲେଇ ବସୁଛି ଆଉ ବର୍ଷା ପାଣିକି ରୋକିବାକୁ ଚେଷ୍ଟା କରୁଛି। ତାପରେ ସେ ବାପା ଚଢ଼େଇ ସେଇ ବଡ଼ ଗଛର ପୁରା ଉପର ଡାଳରେ ଯାଇ ବସିଲା ଆଉ ନିଜର ପର ମେଲେଇ ବସିଲା। ଟିକି, ତୁମେ ଜମା ବ୍ୟସ୍ତ ହୁଅନି, ଏବେ ମୁଁ ଅଛି ନା। ମୁଁ ମୋ ଛୁଆକୁ କେବେ ବର୍ଷାରେ ଓଦା ହେବା ପାଇଁ ଦେବେନି। ଲୁଲୁ ବାପା, ଏମିତିରେ କଣ ବର୍ଷା ପାଣି କୋଉଠି ଅଟକିଲାଣି? କଣ କହିଲ ଟିକି? ତା ମାନେ କଣ ପାଣି ପଡୁଛି ବର୍ଷାରେ? ହଁ, ପ୍ରଥମରୁ ବି ଅଧିକ ପାଣି ଏବେ ଆସୁଛି ଆଉ ମୋ ପୁଅର ପର ବି ଓଦା ହେଇଗଲାଣି। ତାହେଲେ ମତେ ଏବେ ଯିବାକୁ ହବ। ହେଲେ କୁଆଡେ? ଏମିତି ବର୍ଷାରେ ମୋ ବାପା ବି ଯାଉଥିଲେ କଦଳୀ ଗଛରୁ ପତ୍ର ଆଣିବା ପାଇଁ। ହେଲେ କେମିତି ଯିବ ତୁମେ? ବର୍ଷା ସହିତ ପବନ ବି ବହୁତ ଜୋରେ ଦଉଛି। ତୁମେ କଣ ଉଡ଼ି ପାରିବ? ଟିକି, ମତେ ଯିବାକୁ ପଡ଼ିବ। ଯେମିତି ହେଲେ ମତେ ଯିବାକୁ ପଡ଼ିବ। ମୁଁ କେମିତି ମୋ ପୁଅକୁ ଏମିତି ଓଦା ହେବାର ଦେଖିପାରିବି? ମୋ ଛୁଆ ପାଇଁ ମତେ ଯିବାକୁ ହବ। ଶୁଣ, ମୁଁ ନ ଫେରିବା ଯାକେ ମୋ ପୁଅକୁ ତୁମେ ତୁମ ପରରେ ଘୋଡ଼େଇ ରଖିଥିବ। ଆଉ ଶୁଣ, ତୁମେ ତୁମ ଧ୍ୟାନ ନିହାତି ରଖିବ। ଯଦି ପବନ ଜୋରେ ହେଲା, ତାହେଲେ କୌଣସି ବି ଗଛରେ ବସିଯିବ। ଆଚ୍ଛା ଟିକି, ତୁମେ ମୋ ଚିନ୍ତା କରନି, ମୁଁ କରିଦେବି। ତାପରେ ବାପା ଚଢ଼େଇ ନିଜ ପୁଅକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ କଦଳୀ ଗଛକୁ ପତ୍ର ଆଣିବା ପାଇଁ ଉଡ଼ିଗଲା। ଯଦି ପବନ ଜୋରେ ହେଲା, ତାହେଲେ କୌଣସି ବି ଗଛରେ ବସିଯିବ। ଆଚ୍ଛା ଟିକି, ତୁମେ ମୋ ଚିନ୍ତା କରନି, ମୁଁ କରିଦେବି। ତାପରେ ବାପା ଚଢ଼େଇ ନିଜ ପୁଅକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ କଦଳୀ ଗଛକୁ ପତ୍ର ଆଣିବା ପାଇଁ ଉଡ଼ିଗଲା। ବହୁତ ଜୋର ପବନ ଯୋଗୁଁ ବର୍ଷା ବୁନ୍ଦା ଗୁଡ଼ିକ ବାପା ଚଢ଼େଇ ଦିହରେ ବହୁତ ଜୋରେ ମାଡ଼ ହେଉଥିଲା। ସେ ଜଙ୍ଗଲ ପୁରା ସୁନସାନ ଥିଲା। ଏମିତି ଲାଗୁଥିଲା ଜଙ୍ଗଲରେ କୌଣସି ବି ପକ୍ଷୀ ନାହାନ୍ତି, କାହିଁକି ନା ଏତେ ଜୋର ବର୍ଷା ଯୋଗୁଁ କୌଣସି ବି ପକ୍ଷୀ ବସା ବାହାରକୁ ବାହାରି ନଥାନ୍ତି। ଆଉ ବର୍ଷାର ସ୍ୱର ଏତେ ମିଠା ଥିଲା ଯେ ଯେମିତି ଲାଗୁଥିଲା ଜଙ୍ଗଲରେ କୋଉ ପକ୍ଷୀ ଗୀତ ଗାଉଛି। ପବନ ସହିତ ଲଢ଼ି ବାପା ଚଢ଼େଇ ଆଗକୁ ବଢ଼ିଲା। ହଠାତ୍ ଗୋଟେ ଜୋର ପବନର ଝୁଙ୍କ ଆସି ବାପା ଚଢ଼େଇକୁ ଗୋଟେ ଦିଗକୁ ଟାଣି ନେଇଗଲା। ବାପା ଚଢ଼େଇ ଗୋଟେ ଗଛରେ ପିଟି ହେଇ ତଳେ ଗଳି ପଡ଼ିଲା ଆଉ ସେ ଗଛର ଡାଳ ତା ମୁଣ୍ଡରେ ବାଜି ମୁଣ୍ଡ ଖଣ୍ଡିଆ ହେଇଗଲା। ସେଇ ଗଛରେ ଲାଲୁ ଚଢ଼େଇ ବସା କରି ରହୁଥିଲା। ସେ ବାପା ଚଢ଼େଇକୁ ଦେଖି ତାକୁ କହିଲା, ଏମିତି ବର୍ଷାରେ ଆପଣ କୁଆଡ଼େ ଯାଉଛନ୍ତି? ଆପଣ ତ ଜାଣିଛନ୍ତି ଏତେ ଜୋର ବର୍ଷାରେ ଆମେ ଚଢ଼େଇମାନେ ଉଡ଼ି ପାରିବାନି। ହଁ, ମୁଁ ଜାଣିଛି, ଏମିତି ବର୍ଷାରେ ଆମେ ପକ୍ଷୀମାନେ ଉଡ଼ିବା ବହୁତ ବିପଦପୂର୍ଣ୍ଣ। ହେଲେ ମତେ ତ ଆସିବାକୁ ପଡ଼ିଲା, କାରଣ ବର୍ଷା ଯୋଗୁଁ ମୋ ଘରେ ପାଣି ପଡ଼ିବାକୁ ଲାଗିଲାଣି। ଆଉ ମୋ ପୁଅ ଏବେ 5 ଦିନର ହେଇଛି, ବହୁତ ଛୋଟ ଅଛି ସେ। ସେଥିପାଇଁ ମୁଁ କଦଳୀ ଗଛରୁ ପତ୍ର ଆଣିବା ପାଇଁ ଯାଉଛି। ତାହେଲେ ଯାଇ ମୋ ପୁଅକୁ ଏ ବର୍ଷା ପାଣିରୁ ମୁଁ ବଞ୍ଚେଇ ପାରିବି। ହଁ ହଁ, ଆପଣ ଚାଲିଯିବେ, ହେଲେ ଆସିକି ମୋ ଘରେ ଟିକେ ଅପେକ୍ଷା କରିଯାଆନ୍ତୁ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। ଆପଣ ଥରେ ମୋ ଘରକୁ ଆସି ଦେଖନ୍ତୁ, ମୋ ଘରେ ବହୁତ ଶାନ୍ତି ମିଳିବ ଆପଣଙ୍କୁ। ମୋ ଘରେ ବର୍ଷାର ଗୋଟେ ବି ଛିଟା ପଡ଼ିନି। ହଁ ଲାଲି ଦିଦି, ମତେ ଶାନ୍ତି ମିଳିବ। ଆଉ ସେତେବେଳେ ଶାନ୍ତି ମିଳିବ ଯେତେବେଳେ ମୁଁ ମୋ ପୁଅକୁ
खुशी रखी परिबी मते बे जीवा को पड़िबो आ मते बे उड़िया को पड़िबो हां मो पुओ पई मते उड़िया को पड़िबो तापरे बापा चढ़ी उड़ीबा को लागिला सेई बसरे से पुणी उड़ीबा को लागिला आ से उड़ी उड़ी जाई सेई गछ पाखरे पहुंची गला से गछ बहुत पुराना थिला आ बापा चढ़ी से गछ को आगुर जानिथिला मु केते थोर पक्षी मानको कहिछि वर्षा आरंभ होबा पूर्वरु निज घर को निजे तैयारी करिनी हेले से पक्षी माने मो कथा सुनते आपण निश्चय मो गछर पत्र नबा पे आसीबे हां गछ मु पत्र नबा पे आसीचे आ आगरु मो घर जमा कंचर नथिला आपण तो जानि चंती केते दिन हेलानी वर्षा लागि रहलानी आ मु जो गछरे बसा तैयारी करछि से गछर पत्र बहुत छोट छोट से गछर पानी पड़ी मो बसा भीतर पसुछि आ मो पु बहुत छोट अछि एबे सुण पक्षी मो पत्र ऊपर दुईटा तळे दुईटा आ डाहण पटे बा पटे भी गोटे गोटे दब ताहेले जाई वर्षा पानी रो तम पुओ को रक्षा करि परबो आपन को बहुत बहुत धन्यवाद गछ मु केते थरा देखिछि मो बापा तुम पत्र नै हमको रक्षा करिछते आ मते भी भलो भाबरे जणा अछि आमे पक्षी माने तुम पत्र को केमेरे व्यवहार करि परबो से गछ बहुत बुढाई हेतला जो पक्षी पत्र नबा को आसुतले से तांको सहित किछि कथाबार्ता मध्ये होतला मु एबे आसुची कदली गछ मो स्त्री मो घरे मोर अपेक्षा करिथिबो आ बहुत चिंता मध्ये करूथिबो हां जाओ चढ़ी आ मु जेमिति कहथिली मो पत्र को तुमे सेमिति व्यवहार करिवो तापरे बापा चढ़ी कदली गछରୁ କିଛି ପତ୍ର ନେଇ ଫେରି ଆସିଲା ସେ ବହୁତ ଖୁସିରେ ଉଡୁଥିଲା ଆଉ ବହୁତ ଜୋର ମଧ୍ୟ ଉଡୁଥିଲା ଖୁସିର କାରଣ ଏଇଆ ଥିଲା କି ଏବେ ସେ ତା ପୁଅକୁ ବର୍ଷା ଦାଉରୁ ରକ୍ଷା କରିପାରିବ ତୁମେ ଆସିଗଲ ହେଲେ ଇଏ କଣ ତୁମ ମୁଣ୍ଡରେ ଖଣ୍ଡିଆ କେମିତି ହେଲା ଟିକି ମୁଁ ସବୁ କହୁଛି ହେଲେ ଆଗ ମତେ ପତ୍ର ଲଗେଇବାକୁ ତ ଦିଅ ତାପରେ ବାପା ଚଢ଼ି ସେ ପତ୍ର ସବୁ ବସା ଉପରେ ଖଞ୍ଜି ଦେଲା ଯେମିତି ଗଛ କହିଥିଲା ମୁଁ ମୋ ବାପାଙ୍କ ଠାରୁ ଏଇ କାମ ଶିଖିଥିଲି ତୁମେ ବି ଦେଖି ରଖ ଲୁଲୁ ମାମା ମୁଁ ତ ତୁମ ପାଖରେ ସବୁବେଳେ ରହିବିନି ସେମିତି କୁହନା ଲୁଲୁ ବାପା ତୁମ ବିନା ମୁଁ କେମିତି ବଞ୍ଚିବି ତୁମେ ତ ମତେ ସୁରକ୍ଷା ଦଉଛ ଆମକୁ ଖାଦ୍ୟ ଦଉଛ ସତ କହିବାକୁ ଗଲେ ତୁମେ ଆମକୁ ଜୀବନ ହିଁ ଦଉଛ ତାପରେ ସେ ଚଢ଼େଇର ପରିବାର ସେ ପତ୍ର ତଳେ ଖୁସିରେ ରହିବେ ଆଉ ସେ ବର୍ଷାର ଶବ୍ଦ ଶୁଣି ଶୁଣି ନିଦରେ ଶୋଇପଡ଼ିବେ ତାପର ଦିନ ସକାଳୁ ସୂର୍ଯ୍ୟଙ୍କ କିରଣ ଏମିତି ଥିଲା ଯେମିତି ଜଙ୍ଗଲରେ ବର୍ଷା ହେଲା ପରେ ଜମା ଜଣା ପଡୁନଥିଲା ଆଉ ପକ୍ଷୀମାନେ ଜୋର ଜୋର ଶବ୍ଦ କରୁଥାନ୍ତି ଯେମିତି ଲାଗୁଥିଲା ବର୍ଷା ଛାଡ଼ିଯିବା ଖୁସିରେ ପକ୍ଷୀମାନେ ଗୀତ ଗାଉଛନ୍ତି ଆଉ ବାପା ଚଢ଼େଇକୁ ବହୁତ ଜୋର ଜ୍ୱର ମଧ୍ୟ ହେଇଯାଇଥିଲା ହେଲେ ସିଏ ତା ସ୍ତ୍ରୀକୁ ଜଣେଇ ନଥିଲା ଟିକି କଣ ମୋ ପୁଅ ପାଇଁ ଖାଦ୍ୟ ଅଛି ଲୁଲୁ ବାପା ଖାଦ୍ୟ ଥିଲା ହେଲେ କାଲି ବର୍ଷା ଯୋଗୁଁ ଖାଦ୍ୟ ସବୁ ତଳେ ପଡ଼ିଗଲା ଆଉ ବର୍ଷା ପାଣିରେ ସବୁ ବୋହିଗଲା ମୁଁ ଯାଉଛି ମୋ ପୁଅ ପାଇଁ ମୁଁ ଖାଦ୍ୟ ନେଇକି ଆସିବି ହଁ ହେଲେ ତୁମ ମୁଣ୍ଡରେ ଯୋଉ ଖଣ୍ଡିଆ ହେଇଛି ସେଥିପାଇଁ ଔଷଧ ମଧ୍ୟ ନେଇ ଆସିବ ହଁ ମୁଁ ଠିକ ଅଛି ମୁଁ କରିପାରିବି ତାପରେ ବାପା ଚଢ଼େଇ ପୁଣି ଉଡ଼ିଗଲା ଖାଦ୍ୟ ପାଇଁ ସାଙ୍ଗମାନେ ଆମକୁ ଏଇ କାହାଣୀରୁ ଶିକ୍ଷା ମିଳିଲା ସତରେ ବାପାଙ୍କ ବିନା ଘର ଘର ହେଇନଥାଏ କାହିଁକି ନା ସେ ବାପା ଯେତେ ଦୁଃଖ ଥିଲେ ମଧ୍ୟ ସେ କୁହନ୍ତି ହଁ ମୁଁ କରିଦେବି ଘରର ଖୁସି ପାଇଁ ସେ ନିଜ ଖୁସିଟା ଭୁଲିଯାଏ।